କୂଅ ସଫା କରିବାକୁ ଓହ୍ଲାଇ ଚେତାଶୂନ୍ୟ ହେଲେ ଯୁବକ ଘଟଣାସ୍ଥଳରେ ପହଞ୍ଚି ଜୀବନ ବଞ୍ଚାଇ ଦେଲେ ଅଗ୍ନିଶ୍ରମ ବିଭାଗ ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅଧୀନ ଝାଟିଓଡ଼ା ପଞ୍ଚାୟତ ଝାଟିଓଡ଼ା ଗ୍ରାମର ଜଗବନ୍ଧୁ ଲେଖାଙ୍କ ଘରେ ଦେଖିବାକୁ ମିଳିଛି ଜଳ ସମସ୍ୟା ମେଣ୍ଟାଇବାକୁ ପରିତ୍ୟକ୍ତ କୂଅ ସଫା କରିବା ପାଇଁ ଓହ୍ଲାଇଥିଲେ କିନ୍ତୁ ହଠାତ୍ ଗଡ଼ ଖସିଯିବାରୁ ଖସିପଡ଼ି କୂଅ ଭିତରେ ଜଗବନ୍ଧୁ ଲେଙ୍କା ଅଣ୍ଟାଏ ପକରେ ଦୀର୍ଘ ସମୟ ଧରି ଫସି ରହିଥିଲେ ପ୍ରାୟ ତିରିଶ ଫୁଟ ଗଭୀର କୂଅରେ ଅମ୍ଳଜା ନବାବର ଅଣନିଶ୍ୱାସୀ ହୋଇ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା ସହ ଦୁର୍ବଳ ହୋଇପଡ଼ିଥିଲେ ସ୍ଥାନୀୟ ଲୋକେ ଏନେଇ ରାସଗୋବିନ୍ଦପୁର ଅଗ୍ନିଶ୍ରମ ବିଭାଗକୁ ଖବର ଦେଇଥିଲେ ଖବର ପାଇ ଅଗ୍ନିଶ୍ରମ ଅଧିକାରୀ ଶ୍ରୀଧର ମାହାଲିଙ୍କ ନେତୃତ୍ୱରେ ତାଙ୍କର ଏକ ଟିମ୍ ବିଏସ୍ଏସ୍ ଇ ଟି ମାଧ୍ୟମରେ ଜୀବନ୍ତ ଉଦ୍ଧାର କରିଥିଲେ ପରେ ସ୍ଥାନୀୟ ରାସଗୋବିନ୍ଦପୁର ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା ତେବେ ସଠିକ୍ ସମୟରେ ଅଗ୍ନିଶ୍ରମ ବିଭାଗ ପହଞ୍ଚିଥିବା ଯୋଗୁଁ ଜୀବନଟି ବଞ୍ଚିଯାଇଥିଲା ଏହିଭଳି ସ୍ଥାନୀୟ ଲୋକେମାନେ ନିଜ ନିଜ ମଧ୍ୟରେ ଆଲୋଚନା ଜୋର ଧରିଛି ଏହି ବିପଦପୂର୍ଣ୍ଣ ଉଦ୍ଧାର କାର୍ଯ୍ୟରେ ଅଗ୍ନିକ ପ୍ରିୟ ରଞ୍ଜନ ସାହୁ ଅଜୟ କୁମାର ଦାସ ବିଭୂତିଭୂଷଣ ବେହେରା ପ୍ରବୁଦ୍ଧ ପୃଷ୍ଟି ଚାଳକ କରୁଣାକର ଘଡ଼େଇଙ୍କ ଉଦ୍ୟମରେ ସଫଳ ହୋଇଥିବା ଜଣାପଡ଼ିଛି ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ ଉତ୍କଳ ଖବର